ବିଜୟକୁ ପାଖରୁ ଦେଖିଥିଲେ ବି ଛୁଇଁପାରିନଥିଲେ। ସେଥିପାଇଁ ପାଞ୍ଚ ବର୍ଷ ହେବ ପରଜଙ୍ଗରେ ବିଜେପିର ବିଭୂତିଭୂଷଣ ପ୍ରଧାନଙ୍କର ଏଭଳି ରୀତିମତ ମେହନତ। ଗତ ଥର ମାତ୍ର 740 ଖଣ୍ଡ ଭୋଟରେ ପରାସ୍ତ ହୋଇଥିବାରୁ ଏଥର ପୁଣି ଥରେ ବିଭୂତିଙ୍କୁ ହିଁ ବିଜେପି ପରଜଙ୍ଗରେ ମଇଦାନକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ସେଥିପାଇଁ ସେ ମଧ୍ୟ ଗାଁ ଗାଁ ବୁଲି ସଂଗଠନ ମଜବୁତ କରିବା କାମରେ ଲାଗିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣକାରୀ ଯୋଜନା ସମ୍ପର୍କରେ କେମିତି ସମାଜର ସବାଶେଷ ଶ୍ରେଣୀରେ ରହୁଥିବା ଲୋକେ ବି ଜାଣିପାରିବେ ସେ ଦିଗରେ ବିଭୂତି ଦିନରାତି ଏକାକାର କରିଦେଇଛନ୍ତି। ତେଣୁ ବିଜେପି ଏଥର ତାଙ୍କୁ ପ୍ରାର୍ଥୀ କଲେ ସେ ନିଶ୍ଚିତ ରୂପେ ୱିନିଂ ଲାଇନ୍ କ୍ରସ୍ କରିପାରିବେ ବୋଲି ଆଶା ରଖିଛନ୍ତି। ଇଏ ଲୋକମାନଙ୍କଠୁ ଠକି ଭଣ୍ଡିକିରି ଏଠୁ ଲୋକମାନଙ୍କଠୁ ଶାଗ ମାଛ ଦରରେ ଜାଗା ନେଲେ, କିଛି ଲୋକକୁ ଠିକାଦାରୀ କରିକିରି ବାଉଣ୍ଡ୍ରି ବନେଇଲେ, ଏବଂ କିଛି ବଡ଼ କଣ୍ଟ୍ରାକ୍ଟରକୁ କି ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ବିକିଦେବେ। ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଲୋକମାନଙ୍କୁ ଆହ୍ୱାନ କରୁଛି, ଆଉ କିଛି ନ ହେଉ, ଇଏ ଯେଉଁ ବେଶୀ ଦିନ ରହିଗଲେଣି ଚେର ବଦଳି କରିଦିଅନ୍ତୁ ଟିକେ। ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ହାଉଯାଉ, ବିଶେଷ କରି ନିର୍ବାଚନ ଯେତିକି ପାଖଉଛି ପରଜଙ୍ଗ ବିଜେଡ଼ିରେ କନ୍ଦଳ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଲଗାତାର ଭାବେ ଅଳ୍ପ ବ୍ୟବଧାନରେ ବିଜୟୀ ହୋଇ ଆସୁଥିବା ବିଧାୟକ ନୃସିଂହଚରଣ ସାହୁ ପୁନଶ୍ଚ ଟିକେଟ୍ ଆଶାରେ, ଅନ୍ୟପଟେ କଙ୍କଡ଼ାହାଡ଼ର ପୂର୍ବତନ ବ୍ଲକ ସଭାପତି ତଥା ବର୍ତ୍ତମାନର ବ୍ଲକ ଉପାଧ୍ୟକ୍ଷାଙ୍କ ସ୍ୱାମୀ କାର୍ତ୍ତିକ ସାହୁ ଫୁଲ୍ ଦମ୍ରେ ଟିକେଟ୍ ପାଇଁ ଲାଗି ପଡ଼ିଲେଣି। ନିକଟରେ କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆଠାରେ ବନ୍ଧୁ ମିଳନ ନାଁରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ନିଜ ସମର୍ଥିତ କର୍ମୀ ଓ ଲୋକଙ୍କୁ ନେଇ ଏକ ବିଶାଳ କାର୍ଯ୍ୟକ୍ରମ କରିଥିଲେ। ଶେଷରେ ଦଳ କାର୍ତ୍ତିକଙ୍କୁ ଏବେ ଦଳରୁ ବହିଷ୍କାର କରିଛି। ବହିଷ୍କୃତ କାର୍ତ୍ତିକ ଏବେ ବିଜେପିରେ। ସେପଟେ ପରଜଙ୍ଗରୁ ବିଧାନସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ଦୌଡ଼ରେ ଅନ୍ୟତମ ଦାବିଦାର ହେଉଛନ୍ତି ପରଜଙ୍ଗ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଯିଏ 2012 ପଞ୍ଚାୟତ ନିର୍ବାଚନରେ ଭାଜପା ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ବିଧାୟକ ନୃସିଂହ ସାହୁଙ୍କ ବୋହୂକୁ ପରାସ୍ତ କରିଥିଲେ। 2019 ସାଧାରଣ ନିର୍ବାଚନ ସମୟରେ ସେ ବିଜେଡିରେ ଯୋଗ ଦେଇଥିଲେ। ଏବେ ସମାନ୍ତରାଳ ଭାବରେ ନିଜର ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସରୁ ଯୁବନେତା ରଞ୍ଜିତ କୁମାର ସାହୁ ମଧ୍ୟ କଂଗ୍ରେସ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅନେକ ସମୟରେ ଲୋକଙ୍କ ସହ ଛିଡ଼ା ହେବା ସହିତ ବିଭିନ୍ନ କର୍ମୀ ସମ୍ମିଳନୀ କରି ଲୋକଙ୍କ ପାଖରେ ଅଛନ୍ତି। ଦଳ ଯଦି ତ ଦାୟିତ୍ୱ ଦିଏ, ନିହାତି ମୁଁ ତାକୁ ସୁଚାରୁ ରୂପେ କରିବି ଯେ ଟଙ୍କା କିଏ ଚାଉଳ ଦେଇକି ଲୋକଙ୍କୁ ଆମେ ଅଳସୁଆ କରିବୁନି। ପରଜଙ୍ଗରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବରଞ୍ଜନ ନାଥଙ୍କ ସହ ସୂର୍ଯ୍ୟକାନ୍ତ ବେହେରା, ଲକ୍ଷ୍ମୀକାନ୍ତ ନାୟକ ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।